ଆଜି ଆମେ ଆପଣମାନଙ୍କୁ ସୁନ୍ଦର କାହାଣୀଟି ଶୁଣାଇବାକୁ ଯାଉଛୁ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଜାଣିଥିବେ, ମନୁଷ୍ୟ ରାଗରେ କେତେବେଳେ କ'ଣ ସବୁ କହିଦେଇଥାଏ, ପରନ୍ତୁ ପର ମୁହୂର୍ତ୍ତରେ ମନୁଷ୍ୟକୁ ସେ ସବୁ ଅନୁତାପ ହୋଇଯାଇଥାଏ। ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଏକ ଜଙ୍ଗଲରେ ଏକ ବଗ ଏବଂ ବଗୁଲି ପ୍ରେମପୂର୍ବକ ଦୁହେଁ ଦୁହିଁଙ୍କ ସହିତ ରହୁଥିଲେ। ତାଙ୍କ ଭିତରେ ବହୁତ ଭଲ ପାଇବା ମଧ୍ୟ ଥିଲା। ହେଲେ କୌଣସି ବିବାଦ କାରଣରୁ ବଗ ଏବଂ ବଗୁଲି ମଧ୍ୟରେ ଝଗଡ଼ା ହୋଇଗଲା। ବଗ ବହୁତ ଖରାପ ଶବ୍ଦରେ ବଗୁଲିକୁ କହିଲା। ବଗୁଲି ମଧ୍ୟ ଖରାପ ଶବ୍ଦ କରି ବଗକୁ ଗାଳି କଲା। ଏମିତି କିଛି ସମୟ ବିତିଗଲା ପରେ ଦୁହେଁ କହିଥିବା ପରସ୍ପରକୁ ଖରାପ ଶବ୍ଦର ଅନୁତାପ ହେଲା। ପ୍ରଥମେ ବଗୁଲି କହିଲା, "ତୁମ ପୁରୁଷ ଜାତିଟା ତ ସେମିତି ସବୁବେଳେ ରାଗିଗଲେ ନାରୀମାନଙ୍କୁ ଖରାପ ଶବ୍ଦ ପ୍ରୟୋଗ କରି ଗାଳି ଦିଅ, ଆଉ ଏବେ ଅନୁତାପ କରୁଛ?" ବଗୁଲିର କଥା ଶୁଣି ବଗ କହିଲା, "ଆହା, ତୁମ ନାରୀ ଜାତିଟା ଯଦି ଏତେ ଭଲ, ତାହେଲେ ଖରାପ ଶବ୍ଦ ପ୍ରୟୋଗ ନ କରି ଚୁପ୍ ରହୁନ କ'ଣ ପାଇଁ? ତୁମ ନାରୀ ଜାତି କେବେ ଭୁଲ ମାନନି, ହେଲେ ଆମ ପୁରୁଷ ଜାତି ଭୁଲ କଲେ ମାନି ତ ଯାଉଛୁ।" ଏମିତି ଦୁହିଁଙ୍କର ଝଗଡ଼ା ପୁଣି ବଢ଼ିଲା। ଏହାର ସମାଧାନ ପାଇଁ ଦୁହେଁ ଭଗବାନ ଶିବଙ୍କ ପାଖକୁ ଆସିଲେ। ଦୁହେଁ ଭଗବାନ ଶଙ୍କରଙ୍କୁ ପ୍ରଣାମ କରିଲେ। ଭଗବାନ ଶିବ କୁହନ୍ତି, "କେଉଁ କାର୍ଯ୍ୟର ଅଭିମୁଖେ ତୁମେ ଦୁହିଁଙ୍କୁ କୈଳାସକୁ ଆସିବାକୁ ପଡ଼ିଲା?" ବଗ ଏବଂ ବଗୁଲି ଦୁହେଁ ନିଜ ନିଜର ମତ ରଖିଲେ। ବଗ କହିଲା, "ପ୍ରଭୁ, ରାଗରେ ଖରାପ ଶବ୍ଦ ତ ସମସ୍ତେ କହିଦିଅନ୍ତି, ହେଲେ ଆମ ପୁରୁଷ ଜାତିଟା ଭୁଲ ଜାଣିଲା ପରେ କ୍ଷମା ବି ମାଗନ୍ତି। ହେଲେ ନାରୀ ଜାତି ତ ସେତିକି ମଧ୍ୟ କରନ୍ତି ନାହିଁ।" ଏ କଥା ଶୁଣି ମାତା ପାର୍ବତୀ ପାଖରେ ବସିଥିଲେ। ନିଜକୁ ସମ୍ଭାଳି ନପାରି କହିଲେ, "ହେ ପ୍ରଭୁ ଭୋଳା ଶଙ୍କର, ହେ କୈଳାସପତି, ତୁମେ ବଗର ତ କଥା ଶ୍ରବଣ କରିଲ, ହେଲେ ବଗୁଲିର କଥା ବି ଶ୍ରବଣ କରନ୍ତୁ।" ଭଗବାନ ଶିବ କହିଲେ, "ଠିକ୍ ଅଛି ପାର୍ବତୀ, ମୁଁ ଏବେ ବଗୁଲିର କଥା ଶୁଣିବି।" ପୁଣି ଭଗବାନ ଶିବ ବଗୁଲିକୁ କହିଲେ, "ବଗୁଲି, ଏବେ ତୁମେ ତୁମ କଥା ମୋ ଆଗରେ ରଖିପାରିବ।" ବଗୁଲି କହିଲା, "ହେ ପ୍ରଭୁ ଶିବ ଶମ୍ଭୁ, ପୁରୁଷମାନେ ସବୁବେଳେ ନାରୀମାନଙ୍କୁ ଦୋଷ ଦେଇ ଚାଲନ୍ତି, କିନ୍ତୁ ସେମାନେ ରାଗିଲେ ସବୁଠାରୁ ଖରାପ ଶବ୍ଦର ବ୍ୟବହାର ପ୍ରଥମେ ହିଁ କରନ୍ତି। ଏବେ ଆପଣ କୁହନ୍ତୁ, କିଏ ଅଧିକ ଖରାପ ଶବ୍ଦ ବ୍ୟବହାର କରେ, ପୁରୁଷ ନା ନାରୀ?" ମାତା ପାର୍ବତୀ କହିଲେ, "ହେ ପ୍ରଭୁ କୈଳାସପତି, ଏବେ ବଗ ଏବଂ ବଗୁଲିର କଥା ସମାଧାନ କରନ୍ତୁ।" ପୁଣି ଭଗବାନ ଶିବ କହିଲେ, "ଠିକ୍ ଅଛି ବଗ ଆଉ ବଗୁଲି, ମୁଁ ତୁମର କଥା ଧ୍ୟାନର ସହିତ ଶୁଣିଲି। ଏବେ ମୁଁ ତୁମମାନଙ୍କର ନ୍ୟାୟ କରୁଛି। ମୁଁ ଏକ ଛୋଟ କାହାଣୀଟି ଶୁଣାଉଛି। ସମସ୍ତେ ଧ୍ୟାନପୂର୍ବକ ଶ୍ରବଣ କର ଏବଂ ଏ କାହାଣୀ ଶୁଣିଲା ପରେ ସିଦ୍ଧ ହୋଇପାରିବ ଯେ ପ୍ରକୃତରେ କିଏ ଅଧିକ ରାଗିଲେ ଶବ୍ଦ ଖରାପ କରି କହେ।" ଥରେ ଜଣେ ଚାଷୀର କୌଣସି ବଶତଃ ନିଜ ପଡ଼ୋଶୀ ସହିତ ଝଗଡ଼ା ହୋଇଗଲା। ପଡ଼ୋଶୀକୁ ରାଗି ଖରାପ କଥା ସବୁ ଚାଷୀ କହିଦେଲା। ପରେ ଯେବେ ତାକୁ ତାର ନିଜର ଭୁଲ ବୋଲି ବୁଝିପାରିଲା ସେ, ତେବେ ସେ ଜଣେ ସାଧୁଙ୍କ ପାଖକୁ ଗଲା ଆଉ ସେ ସାଧୁଙ୍କୁ ନିଜର କହିଥିବା କଥା ଫେରେଇ ନେବା ପାଇଁ ଉପାୟ ପଚାରିଲା। ସାଧୁ ଜଣକ ଚାଷୀକୁ କହିଲେ, "ତୁମେ ବହୁତ ଗୁଡ଼ାଏ ପର ଏକାଠି କରିଦିଅ ଆଉ ତାକୁ ସହରର ମଝି ଜାଗାରେ ଯାଇ ରଖିଦିଅ।" ଚାଷୀ ଜଣକ ଠିକ୍ ସେମିତି ହିଁ କରିଲେ ଆଉ ସାଧୁଙ୍କ ପାଖକୁ ଫେରି ଆସିଗଲେ। ତେବେ ସାଧୁ ଜଣକ କହିଲେ, "ଏବେ ଯାଅ ଆଉ ସେ ପରଗୁଡ଼ିକକୁ ଏକାଠି କରି ଫେରି ନେଇ ଆଣ।" ଚାଷୀ ପୁଣି ଥରେ କଲା, କିନ୍ତୁ ସବୁଯାକ ପର ପବନରେ ଇଆଡ଼େ ସିଆଡ଼େ ଉଡ଼ି ଯାଇଥିଲା ଆଉ ଚାଷୀ ଖାଲି ହାତରେ ସାଧୁଙ୍କ ପାଖରେ ପହଞ୍ଚିଗଲେ। ତେବେ ସାଧୁ ଜଣକ ତାଙ୍କୁ କହିଲେ, "ଖାଲି ହାତରେ ଫେରିଲ କ'ଣ ପାଇଁ? ପର କାହିଁ?" ଚାଷୀ ଜଣକ କହିଲେ, "ହେ ସାଧୁ ମହାତ୍ମା, ସେଠାରେ କୌଣସି ପର ନାହିଁ। ପବନରେ ଇଆଡ଼େ ସିଆଡ଼େ ଉଡ଼ି ଯାଇଛି।" ପୁଣି ଥରେ ସାଧୁ ଜଣକ ତାଙ୍କୁ କହିଲେ, "ଠିକ୍ ଏମିତି ହିଁ ତୁମ ଦ୍ୱାରା କୁହାଯାଇଥିବା ଶବ୍ଦ ସହିତ ହୋଇଥାଏ। ତୁମେ ସହଜରେ ତ ତାକୁ ତୁମ ମୁହଁରୁ ବାହାର ତ କରିଦିଅ, କିନ୍ତୁ ଚାହିଁକରି ମଧ୍ୟ ତାକୁ ଫେରେଇ ନେଇପାରିବନି। ଏବେ ଭଗବାନ ଶିବ କୁହନ୍ତି, ଯିଏ ରାଗି ଅନ୍ୟକୁ ଖରାପ ଶବ୍ଦ କହିଦେଇଥାଏ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ମଣିଷକୁ କୌଣସି କଥା କହିବା ପୂର୍ବରୁ ଭାବିବା ଦରକାର। କାରଣ ରାଗରେ ତ ମନୁଷ୍ୟ ବହୁତ କିଛି କହିଦେଇଥାଏ, କିନ୍ତୁ ଯେବେ ଅନୁତାପ ହୁଏ, କହିଥିବା କଥା ଅବା କୁହାଯାଇଥିବା ଶବ୍ଦ କେବେ ବି ଫେରି ଆସିନଥାଏ। କୌଣସି ଦୀପରେ ଅଧିକ ତେଲ ଅଛି ତ ଆଉ କେଉଁ ଦୀପରେ କମ୍, କିନ୍ତୁ କୌଣସି ଦୀପରେ ତେଲର ଅସରନ୍ତି ଭଣ୍ଡାର ନାହିଁ। ସେଇଭଳି ଦେବ ଦାନବ ଆଦି ଯେତେ ଦେହଧାରୀ ଅଛନ୍ତି, ସମସ୍ତଙ୍କର ପ୍ରାଣ ଶକ୍ତି ସୀମିତ ଅଟେ। କାହାର କମ୍ ତ କାହାର କଷ୍ଟ ଅଧିକ, କିନ୍ତୁ ଅସୀମ କାହାର ନୁହେଁ। ଏହି ପ୍ରାଣ ଶକ୍ତିର ପୁରା ଲାଭ ସେ ପାଇଥାଏ, ଯିଏ ସଂଯମତାର ଅବଲମ୍ବନ କରେ। ସଂଯମତା ହିଁ ସମସ୍ତ ଶକ୍ତିର ଆଧାର। ଏହି ସଂଯମର ପ୍ରଥମ ପାହାଚ ହେଲା ବାଣୀ ସଂଯମ। ବାଣୀ ସଂଯମ ଫଳରେ ଅନ୍ୟଥ ପରମ ରାଗ ବିଲୟ ଘଟେ। ଏବେ ବଗ ଏବଂ ବଗୁଲି କହିଲେ, ହେ ପ୍ରଭୁ ଭୋଳା ଶଙ୍କର, ଏବେ ଆମେ ଏ କାହାଣୀରୁ ଠିକ୍ କ'ଣ ଜାଣିପାରିଲୁ? ଆମକୁ ଏବେ ବିଦାୟ ଦିଅନ୍ତୁ। ଯଦି ଏହି ଭିଡ଼ିଓକୁ କହିଲା ବେଳେ କୌଣସି ତ୍ରୁଟି ଥାଏ, ତେବେ ମୁଁ କ୍ଷମା ଚାହୁଁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ଶିବଙ୍କର ପରମ ଭକ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।